ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ମୋ ପାଖରେ ଦୁଇଟା ପି ଫିଲ୍ଟର ଅଛି। ପ୍ରଥମଟା ହେଉଛି ଆକ୍ୱାଗାର୍ଡ଼ର, ସେକେଣ୍ଡଟା ଦେଖିପାରୁଥିବେ ଏଇଟା ଆମର ପିଓର ପିଓର ୱାଟରର। ତ ଦୁଇଟା ଭିତରେ ପାର୍ଥକ୍ୟ ହେଉଛି କି ଏଇଟା ହେଉଛି ଆକ୍ୱାଗାର୍ଡ଼ କମ୍ପାନୀ, ଏଇଟା ଗୋଟେ ପିଓର ୱାଟର। ତ ଏଇଟାରେ ଆପଣ ଦେଖିପାରୁଥିବେ ଆକ୍ୱାଗାର୍ଡ଼ର ଗୋଟେ କାର୍ଟ୍ରିଜ୍ ଥ୍ରେଡ଼ କ୍ୟାଣ୍ଡେଲ୍ ଅଛି ଚୁଡ଼ି ବାଲା, ଏଇଟା ହେଉଛି ଆମ ପ୍ଲେନ୍ ସ୍ପୋନ୍ କ୍ୟାଣ୍ଡେଲ୍ଟା ଅଛି। ତ ଆପଣ ଆକ୍ୱାଗାର୍ଡ଼ର ଯଦି ପି ଫିଲ୍ଟର ଆପଣ କିଣୁଛନ୍ତି, ସେଥିରେ ଓନ୍ଲି ଥ୍ରେଡ଼ କ୍ୟାଣ୍ଡେଲ୍ ଲାଗିବ। ଆର ପ୍ରାଇସ୍ ଦେଖିବେ 475 ପାଖାପାଖି ଆସୁଛି। ତ ଏଇଟା ହେଉଛି ପ୍ରିଣ୍ଟର ସ୍ପୋନ୍ କ୍ୟାଣ୍ଡେଲ୍ଟା, ଏଇଟା ଏଥିରେ ଲାଗିପାରିବନି, କାରଣ ଏଇଟା ଆର ଦେଖନ୍ତୁ ସାଇଜ୍ ଦେଖିପାରୁଥିବେ 10 ଇଞ୍ଚ ଅଛି। ତ ଏଇଟା ଆମର 8 ଇଞ୍ଚ ରହୁଛି। ତ ଏଇଟା ଆମର ସେଥିରେ ଫିଟିଂ ହେଇପାରିବନି। ତ ସେଥିଲାଗି ବେଷ୍ଟ, ଦେଖନ୍ତୁ ମୁଁ ଏଇଟା ଖୋଲି ଦେଉଛି, ଅପସନ୍ ଦେଖାଉଛି ଆପଣଙ୍କୁ। ଏଇଟା ଏବେ ମୁଁ ଖୋଲିଲି, ଦେଖନ୍ତୁ। ଖୋଲିଲା ପରେ ଏଇଟାକୁ ଦେଖନ୍ତୁ, ମୁଁ ଖୋଲିଲି ଆକ୍ୱା ଫ୍ରେଶ୍ ପିଓର ୱାଟରର, ତାକୁ ମୁଁ ଖୋଲୁଛି ଏବେ। ଦେଖନ୍ତୁ, ଆ ଭିତରଟା ବି ଦେଖନ୍ତୁ, ଆ ଭିତରଟା ବି ଦେଖନ୍ତୁ। ତ ବେଷ୍ଟ ଦେଖନ୍ତୁ, ଏଥିରେ ଆମର ଗୋଟେ ଅଲରେଡ଼ି ନଜଲ ଲାଗିକି ଆସୁଛି। ଦେଖିପାରୁଥିବେ ଗୋଟେ ନଜଲ, ଏଇଟା ଏବେ ଖୋଲିଲି ନଜଲଟାକୁ। ଏ ନଜଲର କାମ କ'ଣ କି ଆପଣ ଏଥିରେ ଯଦି ଚାହିଁପାରିବେ, ଆପଣ ଏଥିରେ ଚାହିଁବେ, ଦେଖନ୍ତୁ ଗୋଟେ ଚୁଡ଼ି ଅଛି, ଆପଣ ଯଦି ଚାହିଁବେ ଏଥିରେ ଥ୍ରେଡ଼ କ୍ୟାଣ୍ଡେଲ୍ ଲଗେଇ ପାରିବେ। ଦେଖିପାରୁଥିବେ, ଆପଣ ଚାହିଁବେ ଏଥିରେ ଥ୍ରେଡ଼ କ୍ୟାଣ୍ଡେଲ୍ ଲଗେଇ ପାରିବେ ଏବଂ ଥ୍ରେଡ଼ କ୍ୟାଣ୍ଡେଲ୍ରେ ଫିଟିଂ ହେଇଗଲା। ତ ଆପଣ ଯଦି ଥ୍ରେଡ଼ କ୍ୟାଣ୍ଡେଲ୍ ନ ପକାଇବାକୁ ଚାହୁଁଛନ୍ତି, ତ ଆପଣ ଏଥିରେ ପ୍ଲେନ୍ କ୍ୟାଣ୍ଡେଲ୍ ଲଗେଇ ପାରିବେ। ଦେଖିପାରୁଥିବେ, ମୁଁ ଏଇଟା ଖୋଲୁଛି, ଦେଖନ୍ତୁ। ଆ ଚୁଡ଼ିରେ ଏ ଚୁଡ଼ି, ଏଇଟା ଆପଣ ଥ୍ରେଡ଼ କ୍ୟାଣ୍ଡେଲ୍ ପକାଇ ପାରିବେ। ଯଦି ଆପଣ ଚାହୁଁଛନ୍ତି ପ୍ଲେନ୍ କ୍ୟାଣ୍ଡେଲ୍ ଲଗେଇବାକୁ, ତ ସିମ୍ପଲ୍ ତରିକା ଏଇଟାକୁ ଆପଣ ଲଗେଇଦେବେ। ସିମ୍ପଲ୍ ଏଇଟା ଲଗେଇ ସାରିଲା ପରେ ଦେଖିପାରୁଥିବେ ଏଇଟା ଏଇଭଳିଆ ଦେଖାଯାଉଛି। ତ ଆପଣ ଏଥିରେ ପ୍ଲେନ୍ କ୍ୟାଣ୍ଡେଲ୍ ଲଗେଇ ପାରିବେ। ତ ମୋ ଜାଣିବା ଭିତରେ ଏଇଟା ହେଉଛି 2 ଇନ୍ 1 ରହିବ। ଆପଣ ଏଥିରେ ଥ୍ରେଡ଼ କ୍ୟାଣ୍ଡେଲ୍ ଲଗେଇ ପାରିବେ ଓ ୱିଥ୍ ପ୍ଲେନ୍ କ୍ୟାଣ୍ଡେଲ୍ ବି ଲଗେଇ ପାରିବେ। ଏଇ ଯେଉଁ ପି ଫିଲ୍ଟର ଆପଣ ଦେଖୁଛନ୍ତି, ଏଥିରେ ଓନ୍ଲି ହିଁ ଚୁଡ଼ି କ୍ୟାଣ୍ଡେଲ୍ ଲାଗିବ। ତ ମାର୍କେଟର ପ୍ରାଇସ୍ 450 ରହୁଛି, ଆପଣଙ୍କୁ ଏଇଟା ଆପଣଙ୍କୁ 100 ଟଙ୍କା ପଡ଼ିବ। ତ ଦୁଇ ଜଣଙ୍କର କାମ ସେମ୍। ତ ବେଷ୍ଟ ପି ଫିଲ୍ଟର ଆମର ରହିବ ଏଇଟା ହେଉଛି ପିଓର ୱାଟରର, ଦେଖିପାରୁଥିବେ, ଏଇଟା ହେଉଛି ବେଷ୍ଟ ରହିବ। ତ ଆକ୍ୱାଗାର୍ଡ଼ର ଏଇଟା ଦେଖିପାରୁଥିବେ, ଓନ୍ଲି ହିଁ ଚୁଡ଼ି କ୍ୟାଣ୍ଡେଲ୍ ହିଁ ଲାଗିବ। ଦେଖନ୍ତୁ, ଏଥିରେ ଓନ୍ଲି ଚୁଡ଼ି କ୍ୟାଣ୍ଡେଲ୍ ବ୍ୟତୀତ ଅନ୍ୟ କୌଣସି କ୍ୟାଣ୍ଡେଲ୍ ଲାଗିପାରିବ ନାହିଁ। ପ୍ରାଇସ୍ ବି ଅଧିକା ରହିବ। ଆପଣଙ୍କୁ ଏଇ ପି ଫିଲ୍ଟରଟା ଆପଣଙ୍କୁ କିଣିବାକୁ 1000ରୁ 1500 ଟଙ୍କା ଭିତରେ ପଡ଼ିବ। ସପୋଜ୍ ସେଇଟା ତାର ଅଧା ପଇସାରେ ହେଇଯିବ। ତ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।